ହୁଁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ କାଠ ଚୁଲିରେ ରୋଷେଇ କରିବାକୁ ଯାଉଛୁ। ଆଉ କାଠ ଚୁଲିରେ ରୋଷେଇ କରିବା ଆଜି ବିହାରୀ ଷ୍ଟାଇଲ ଚିକେନ ତରକାରୀ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଏହି ରେସିପିଟିକୁ ଆମେ କାଠ ଚୁଲିରେ ଓ ମାଟି ହାଣ୍ଡିରେ କରିବାକୁ ଯାଉଛୁ। ପ୍ରଥମେ ମାଟି ହାଣ୍ଡିଟିକୁ ଚୁଲି ଉପରେ ବସାଇଦେବା। ହାଣ୍ଡିର କିଛି ସମୟ ଗରମ ହେଲା ପରେ ସୋରିଷ ତେଲ ପକାଇବା। ତେଲ ଏବେ ଗରମ ହେଇଯାଇଛି। କିଛି ଗୋଟା ଅଳେଇଚ ପକାଇଦେବା। ଏହାପରେ କିଛି ତେଜପତ୍ର ପକାଇବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ମଧ୍ୟ ପକାଇଦେବା। ଜାଳ କମ ରଖିବା, ଯେମିତିକି ଦେଖିବା ହଳଦୀଟି ଯେମିତି ଲାଗି ନଯାଏ। ଏହାପରେ ଧୋଇକରି ରଖିଥିବା ଚିକେନକୁ ପକାଇବା। ଚିକେନ ପକାଇ ସାରିଲା ପରେ ଏହାକୁ ଭଲ ଭାବେ ଫ୍ରାଏ କରିବା। ଚିକେନରୁ ପାଣି ଅଂଶ ଶୁଖିଯିବା ଯାଏଁ ଭଲ ଭାବେ ଫ୍ରାଏ କରିବା। 5 ରୁ 10 ମିନିଟ୍ ଏଇଭଳି ଭଲ ଭାବେ ଫ୍ରାଏ କଲେ ଚିକେନରୁ ପାଣି ଅଂଶ ଶୁଖିଯିବ। ଏବେ ଦେଖନ୍ତୁ ଚିକେନରୁ ପାଣି ଅଂଶ ଶୁଖିବା ଆରମ୍ଭ ହୋଇଗଲାଣି ଏବଂ ହାଣ୍ଡିର ତଳ ଅଂଶରେ କିଛି ପାଣି ଜମିବା ଆରମ୍ଭ କରିଦେଲାଣି। ଏହିପରି ଭାବେ ଆଉ 5 ମିନିଟ୍ ଭାଜି ନେବା। ଏବେ ଦେଖନ୍ତୁ ଚିକେନରୁ ସମ୍ପୂର୍ଣ୍ଣ ପାଣି ଅଂଶ ଶୁଖିଗଲାଣି ଏବଂ ତେଲ ଛାଡ଼ିବା ଷ୍ଟାର୍ଟ କରିଦେଲାଣି। ଚିକେନ ଭଲ ଭାବେ ଶୁଖିଗଲା ପରେ ଗୋଟେ ଜାଗାକୁ ଚିକେନକୁ କାଢ଼ି ନେବା। ଫ୍ରାଏ ଚିକେନକୁ କାଢ଼ି ନେବା। ଚିକେନ ଆମର ସମ୍ପୂର୍ଣ୍ଣ ରୂପେ ଭଜା ହେଇଯାଇଛି। ଏବେ ହାଣ୍ଡିଟିରେ ପୁଣି କିଛି ପରିମାଣର ସୋରିଷ ତେଲ ପକାଇବା। ସବୁବେଳେ ନନଭେଜ ରୋଷେଇ କଲାବେଳେ ଆପଣମାନେ ବି ଘରେ ସୋରିଷ ତେଲ ହିଁ ପକାଉଥିବେ। ଏବେ ତେଲ ଗରମ ହେଇଗଲା। ତେଲ ଗରମ ହେଇଗଲା ପରେ ଆପଣ ରଖିଥିବା କିଛି ଗୋଟା ମସଲା ଯେମିତିକି ଜିରା, ଲବଙ୍ଗ, ଡାଲଚିନି, ଗୋଲମରିଚ ଏସବୁକୁ ପକାଇଦେବା। କିଛି ଡାଲଚିନି ପକାଇବା। ଶୁଖିଲା ଲଙ୍କା କିଛି ପକାଇବା। ତେଜପତ୍ରକୁ ମଧ୍ୟ ପକାଇବା। ଏହାପରେ କିଛି ଗୋଟା ଜିରାକୁ ମଧ୍ୟ ପକାଇବା। ଦୁଇଟି ମୁଦା ରସୁଣ, ଗୋଟା ରସୁଣ ତାକୁ ପକାଇ କିଛି ସମୟ ଭଲ ଭାବରେ ଫ୍ରାଏ କରିବା।
ରସୁଣ ଏବଂ ଲଙ୍କା କିଛି ସମୟ ଫ୍ରାଏ ହେଲା ପରେ ଆମେ ରଖିଥିବା କଟା ପିଆଜକୁ ପକେଇବା। ପିଆଜକୁ କିଛି ସମୟ ପାଇଁ ଭଲ ଭାବରେ ଫ୍ରାଏ କରିବା। ପିଆଜ ଭଲ ଭାବରେ ଫ୍ରାଏ ହୋଇଗଲା ପରେ କିଛି ରସୁଣ ପାଖୁଡ଼ା ଆମେ ଛଡ଼େଇକି ରଖିଥିଲେ ସେ ରସୁଣ ପାଖୁଡ଼ା ଗୁଡ଼ିକୁ ପକେଇଦେବା। ରସୁଣ ପାଖୁଡ଼ା ଗୁଡ଼ିକୁ ପକେଇ ପୁଣି ଥରେ ଭଲ ଭାବେ ଫ୍ରାଏ କରିବା। ଏବେ ପିଆଜ ଏବଂ ରସୁଣ ଭଲ ଭାବେ ଫ୍ରାଏ ହୋଇଯାଇଛି। ଏବେ ଅଦା ଏବଂ କଞ୍ଚା ଲଙ୍କା କିଛି ଛେଚିକି ଆମେ ରଖିଥିଲୁ ତାକୁ ପକେଇଦେବା। ପୁଣି ଥରେ ଫ୍ରାଏ କରିବା। ଅଦା ଏବଂ କଞ୍ଚା ଲଙ୍କାର ଯେମିତି କଞ୍ଚା ବାସ୍ନାଟା ସମ୍ପୂର୍ଣ୍ଣ ରୂପେ ମରିଯିବ ସେଥିପାଇଁ ଭଲ ଭାବେ ଫ୍ରାଏ କରିବା। ଏବେ କିଛି ହଳଦୀ ଗୁଣ୍ଡ ପକେଇବା। ଯେମିତି ଆମେ ଦେଖିଲେ ଆପଣ 1 ଚାମଚ ହଳଦୀ ଗୁଣ୍ଡ ପକେଇଲୁ। 1 ଚାମଚ କିମ୍ବା ଆପଣଙ୍କ ଦରକାର ଅନୁସାରେ ଶୁଖିଲା ଲଙ୍କାର ଗୁଣ୍ଡ ପକେଇବା। ଆପଣ ମଧ୍ୟ ଘରେ ବ୍ୟବହାର କରୁଥିବା ଚିକେନ ପାଉଡର କିମ୍ବା ଚିକେନ ମସଲା ପାଉଡର ପକେଇ ପାରିବେ। ଆବଶ୍ୟକତା ଅନୁସାରେ ଲୁଣ ପକେଇଦେବା। ଦେଖନ୍ତୁ ଆମ ପାଖରେ କିଛି ଚିକେନ ମସଲା ପାଉଡର ଥିଲା ତାକୁ ଆମେ ପକେଇଦେଲୁ। ଏବେ କିଛି ପାଣି ଦେଇ ଆକୁ ସମ୍ପୂର୍ଣ୍ଣ ଭଲ ଭାବରେ କଷିବା। ଏବେ ଦେଖନ୍ତୁ ମସଲା ସମ୍ପୂର୍ଣ୍ଣ ଭାବେ ଭଲ ଭାବରେ କଷି ହେଇଯାଇଛି। ନଜର ରଖିବେ ଯେମିତି ଗୋଟା ପାଖୁଡ଼ା ଗୁଡ଼ିକ ରସୁଣ ପାଖୁଡ଼ା ଗୁଡ଼ିକ ଭଲ ଭାବରେ କଅଁଳ ହେଇଯାଇଥିବ। ଏବେ ଦେଖନ୍ତୁ ମସଲା ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ କଷି ହେଇଯାଇଛି। ଫ୍ରାଏ କରି ଆଗରୁ ରଖିଥିବା ଚିକେନକୁ ଏବେ ପକେଇଦେବା।
ଏବେ ଚିକେନକୁ ମସଲା ସହିତ ଭଲ ଭାବରେ କଷିବା। ଏହିପରି ଭାବେ 5 ରୁ 7 ମିନିଟ୍ ଭଲ ଭାବରେ କଷିବା। ମସଲାର ଫ୍ଲେଭର ଯେମିତି ଚିକେନ ସହିତ ଭଲ ଭାବରେ ମିକ୍ସ ହେଇଯିବ। ଏବେ ଦେଖନ୍ତୁ ମସଲା କଷା ସରିଗଲା ପରେ କିଛି ପାଣି ଦେଇଦେବା। ଆପଣଙ୍କୁ ଯେତିକି ପାଣି ଦରକାର ଆପଣ ସେତିକି ଦେଇପାରିବେ। ପାଣି ଦେଲା ପରେ ଢାଙ୍କୁଣୀଟି ଘୋଡ଼େଇ ଦେବା ଏବଂ ଚୁଲିର ଜାଳକୁ କିଛି ବଢ଼େଇ ଦେବା। ଏବେ ଦେଖନ୍ତୁ ଚିକେନ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହୋଇଯାଇଛି। ବିହାରୀ ଚିକେନ ସମ୍ପୂର୍ଣ୍ଣ ରୂପେ